ଜୟ ମହାକାଲ। ମୋର ପ୍ରିୟ ସାଧକ ଏବଂ ଦର୍ଶକ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ କହି ରଖିବି, ଯେଉଁ ଭାଇମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଗୋଟେ ପାୱାରଫୁଲ ଶରୀର ସୁରକ୍ଷା ମନ୍ତ୍ର। ମନ୍ତ୍ର ଛୋଟିଆ ମନ୍ତ୍ର, କିନ୍ତୁ ବହୁତ ଶକ୍ତିଶାଳୀ। ଏ ମନ୍ତ୍ର ଦ୍ୱାରା ଆପଣମାନେ କ'ଣ କରିପାରିବେ? ନିଜର ଶରୀର ସୁରକ୍ଷା କରିପାରିବେ, ଅନ୍ୟର ମଧ୍ୟ କରିପାରିବେ। ଦେଖିଥିବେ, ଆପଣ ରାସ୍ତାରେ ଗଲାବେଳେ କେଉଁ ଜାଗାରେ ଶମଶାନ ଯଦି ଥାଏ ବା ଘରେ ଆପଣଙ୍କୁ ଏକୁଟିଆ ଡର ଲାଗେ, କୌଣସି କାଳି ଛାୟା ଶକ୍ତି ଥାଏ ବା ନକାରାତ୍ମକ ଉର୍ଜାର ଯଦି ଆପଣଙ୍କୁ ଭୟ ଥାଏ, ତାହେଲେ ଏହି ମନ୍ତ୍ରରେ ଆପଣ ନିଜର ଶରୀର ସୁରକ୍ଷା କରିପାରିବେ, ଅନ୍ୟର ମଧ୍ୟ କରିପାରିବେ। ମନ୍ତ୍ର ଛୋଟ କିନ୍ତୁ ବହୁତ ଦମଦାର ଏବଂ ପାୱାରଫୁଲ ମନ୍ତ୍ର। ଚାଲନ୍ତୁ, ଆକୁ କେଉଁଭଳି ଉପଯୋଗ କରିବେ ତାର ବିଧି ଆପଣଙ୍କୁ ବତାଉଛି। ଏ ମନ୍ତ୍ରକୁ କ'ଣ କରିବେ? 7 ଥର ଅଭିମନ୍ତ୍ରିତ କରିବେ, 9 ଥର ଫୁକ୍ ମାରିବେ ନିଜର ଛାତି ଉପରେ। ଅଲଗା ଯଦି କାହାର ଶରୀର ବନ୍ଦିଶ କରୁଛନ୍ତି, ତାହେଲେ ଏଇଭଳିଆ ହିଁ ପ୍ରୋସେସ ସେମ୍। ଗୋଟିଏ ଥର ମନ୍ତ୍ର ପଢ଼ିବେ, ଗୋଟେ ଥର ଫୁକ୍ ମାରିବେ, ଏଇଭଳି 7 ଥର ଅଭିମନ୍ତ୍ରିତ କରିବେ। ଲାଷ୍ଟ ଯେତେବେଳେ ଆପଣ ମନ୍ତ୍ର ପଢ଼ିବେ, 2ଟା ଏକ୍ସଟ୍ରା ଫୁକ୍ ମାରିବେ, ଆପଣଙ୍କର ଶରୀର ବନ୍ଦିଶ ହେଇଯିବ। କୌଣସି ବି ଦୁଷ୍ଟ ଶକ୍ତି ବା କାଲି ଛାୟା ଆପଣଙ୍କୁ ଟଚ୍ ମଧ୍ୟ କରିପାରିବେନି, ତାର ଗ୍ୟାରେଣ୍ଟି ମୁଁ ଦେଉଛି। ବହୁତ ଶକ୍ତିଶାଳୀ ଏବଂ ପାୱାରଫୁଲ ମନ୍ତ୍ର, ଆପଣ ଉପଯୋଗରେ ନିଅନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ମା ମାତଙ୍ଗୀ, ଜୟ ମା ଛିନ୍ନମସ୍ତା, ଜୟ ମା ବଗଲାମୁଖୀ, ହର ହର ମହାଦେବ।